ପୂର୍ବତନ ମହିଳା ସରପଞ୍ଚଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବିଜାତଳା ଥାନା ଅଞ୍ଚଳରେ ଘଟିଛି ଏପରି ଘଟଣା। ମୃତକ ହେଉଛନ୍ତି ରାଇହରି ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ଗିଟ୍ ସୋରେନ। ଗତକାଲି ସନ୍ଧ୍ୟାରେ ଗିଟ୍ଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ସ୍ୱାମୀ ଅଜେନ ସୋରେନ। ଏ ବାବଦରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ଶବ ଜବତ କରିଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବିବେଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ତେବେ ଗିଟ୍ଙ୍କ ମୃତ୍ୟୁ କେମିତି ହେଲା ସେ ନେଇ ତଦନ୍ତ କରୁଛି ପୋଲିସ। ଗିଟ୍ ଜଣେ ପରୋପକାରୀ ସମାଜସେବୀ ଓ ଲୋକପ୍ରିୟ ନେତ୍ରୀ ଥିଲେ। ତାଙ୍କ ବିୟୋଗରେ ବିଜାତଳା ଥାନା ରାଇରଙ୍ଗପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।